ହୀରାକୁଦରେ ଆନାକୋଣ୍ଡା ବନ୍ୟା ଜଳରେ ଭାସି ଆସିଲା ବିଶାଳ ସାପ ଭାଇରାଲ ହେଲା ଆନାକୋଣ୍ଡାର ଭିଡିଓ ଦର୍ଶକ ବନ୍ଧୁ ପ୍ରଥମେ ଦେଖନ୍ତୁ ଏହି ଭିଡିଓ ଆପଣ ଭାବୁଥିବେ ଏହା ତ ବନ୍ୟା ପାଣି କେଉଁ ଅଞ୍ଚଳକୁ ଭାସି ଆସିଛି ଏଥିରେ ବଡ଼ କଥା କ'ଣ କିନ୍ତୁ ଭଲରେ ଦେଖିଲେ ବୁଝିପାରିବେ ପ୍ରକୃତ ଘଟଣା ଭିଡିଓରେ କିଛି ଗୋଟେ ଭାସୁଥିବା ଆପଣ ଦେଖିପାରୁଥିବେ ଯାହା ହେଉଛି ବିଶ୍ୱର ସବୁଠାରୁ ଭୟଙ୍କର ଏବଂ ବଡ଼ ସାପ ଆନାକୋଣ୍ଡା ହଁ ଦର୍ଶକ ବନ୍ଧୁ ବନ୍ୟା ଜଳରେ ଭାସି ଆସିଛି ଏହି ଆନାକୋଣ୍ଡା ସବୁଠାରୁ ବଡ଼ କଥା ହେଲା ଯେ ଏହା ହୀରାକୁଦରୁ ହିଁ ଭାସି ଆସିଛି ଓଡ଼ିଶାରେ ଆନାକୋଣ୍ଡା ଆପଣଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ହେଲେ ପ୍ରକୃତରେ କିଛି ଏମିତି ଘଟିଛି ହୀରାକୁଦ ନଦୀ ବନ୍ଧରୁ ବନ୍ୟା ଜଳ ଛଡ଼ାଯିବା ପରେ ଭାସି ଆସିଛି ଏହି ବିଶାଳ ସରୀସୃପ ଆଉ ଗାଁ ଦାଣ୍ଡରେ ଘୁରି ବୁଲୁଛି ପାଣିରେ ପହଁରୁଛି ମୁଣ୍ଡ ବି କାଢ଼ୁଛି ଲାଗୁଛି ସତେକି ଭୋକିଲା ଅଛି ଏହି ବିରାଟ ଆନାକୋଣ୍ଡା ଆଉ ତାକୁ ଦରକାର କିଛି ଖାଦ୍ୟ ଏବେ ଚାଲିଛି ବର୍ଷା ଦିନ ବର୍ଷା ଦିନ ପାଇଁ ରାଜ୍ୟର ପ୍ରାୟ ସବୁ ନଦୀର ଜଳସ୍ତର ଉପରେ ରହିଛି କିଛି ଜାଗାରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ନଦୀର ପାଣି ଆଉ ଏହି ଉଛୁଳା ନଈର ପାଣି ବିଭିନ୍ନ ଗାଁ ଗଣ୍ଡା ମଧ୍ୟରେ ପ୍ରବେଶ କରିଛି ଯେଉଁ ଗାଁ ଦାଣ୍ଡରେ ଆଗରୁ ପିଲା ଖେଳୁଥିଲେ ଏବେ ତାହା ନଦୀର ଭ୍ରମ ସୃଷ୍ଟି କରୁଛି ଲାଗୁଛି ଯେମିତି ନଦୀର ଆ ମଧ୍ୟରେ ଚାଲିଯାଇଛି ଗାଁ ହୀରାକୁଦ ନଦୀ ବନ୍ଧର 20ରୁ ଅଧିକ ଗେଟ୍ ଖୋଲିବା ପରେ ଘଟିଛି ଏମିତି ଅବସ୍ଥା ମହାନଦୀ ସମେତ ଅନ୍ୟ ଶାଖା ନଦୀରେ ଆସିଛି ବନ୍ୟା ଖାଲି ବନ୍ୟା ପାଣି ନୁହେଁ ଲୋକଙ୍କ ନିଦ ହଜାଇଛି ବିଭିନ୍ନ ସରୀସୃପ ମାଛଠୁ ଆରମ୍ଭ କରି ଭୟଙ୍କର ଜୀବଜନ୍ତୁ ବନ୍ୟା ପାଣିରେ ଭାସି ଆସିଛନ୍ତି ଯେଉଁମାନଙ୍କୁ ଗାଁ ଦାଣ୍ଡରେ ଦେଖିବାକୁ ମିଳୁଛି ଖାଲି ସାପ କି କୁମ୍ଭୀର ନୁହେଁ ବନ୍ୟା ପାଣିରେ ଭାସି ଆସିଛି ଆନାକୋଣ୍ଡା ଯାହା ଛତିଶଗଡ଼ରୁ ହୀରାକୁଦ ଗେଟ୍ ଖୋଲିଲା ପରେ ଭାସି ଆସିଥିବା ସନ୍ଦେହ କରାଯାଉଛି କେହି କେହି ଏହାକୁ ଆନାକୋଣ୍ଡା କହୁଥିବା ବେଳେ ଆଉ କେହି ଭାଇରାଲ ଭିଡ଼ିଓକୁ ଫେକ୍ କହୁଛନ୍ତି ଆମେ ମଧ୍ୟ କହୁନୁ ଏହା ଆନାକୋଣ୍ଡା ବୋଲି ଯାହା ଭାଇରାଲ ହେଉଛି ସେହି ଆଧାରରେ ଆପଣଙ୍କୁ ଦେଖାଉଛୁ ଏହି ଭିଡ଼ିଓ ସତ ହେଲା ଯେ ଆନାକୋଣ୍ଡା ଏକ ବିଷହୀନ ବିରାଟ ସାପ ଯାହା ଆମାଜନ ନଦୀରେ ବାସ କରେ ବ୍ରାଜିଲ ଭଳି ଦେଶରେ ଏହା ଅଧିକ ମାତ୍ରାରେ ଦେଖାଯାଆନ୍ତି ସନ୍ତସନ୍ତିଆ ଅଞ୍ଚଳ ନଦୀରେ ଆପଣ ଏହି ବିଶାଳ ସର୍ପକୁ ଦେଖିବାକୁ ପାଇବେ ତେବେ ଏହି ସାପ ବଡ଼ ବଡ଼ ଜନ୍ତୁକୁ ଶିକାର କରିପାରେ ସହଜରେ ସେମାନଙ୍କୁ ଗିଳି ହଜମ ମଧ୍ୟ କରିପାରେ କିଛି କିଛି ଆନାକୋଣ୍ଡା ହାତୀକୁ ମଧ୍ୟ ଗିଳି ଦିଅନ୍ତି ତେବେ ଆପଣ ଭାବୁଥିବେ କେମିତି ଓଡ଼ିଶାରେ ଆନାକୋଣ୍ଡା ଦେଖାଯାଉଛି ଆମେ ମଧ୍ୟ ଠିକ୍ ସେ କଥା କହୁଛୁ ହେଲେ ଭାଇରାଲ ଭିଡ଼ିଓକୁ ଦେଖିଲେ ଓଡ଼ିଶାର ଏହି ସାପ ଥିବା ସ୍ପଷ୍ଟ ହେଉଛି ହୀରାକୁଦ ହେଉଛି ଓଡ଼ିଶାର ଏକ ପୁରାତନ ନଦୀବନ୍ଧ 1948 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆରମ୍ଭ ହୋଇଥିଲା ମହାନଦୀର ବେସିନ୍ରେ ଏହା ତିଆରି ହୋଇଥିବାରୁ ଅନେକ ଅଜଣା ଜୀବଜନ୍ତୁଙ୍କ ଗନ୍ତାଘର ହେଉଛି ଏହି ନଦୀ ବେଳେବେଳେ ଏଠାରେ 50 କେଜିର ମାଛ ଜଳପରି ଆଦି ଦେଖିବାକୁ ମିଳିଛନ୍ତି ଏବେ ହୀରାକୁଦ ପାଣିରେ ଆନାକୋଣ୍ଡା ଭାସି ଆସିବା କିଛି ବଡ଼ କଥା ନୁହେଁ କିନ୍ତୁ ଓଡ଼ିଶାରେ ଏତେ ବଡ଼ ସାପ ଅଛି ତ ତାହା ଭାବିଲା ବେଳକୁ ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ତେବେ ଦର୍ଶକ ବନ୍ଧୁ ଏହି ଭାଇରାଲ ଭିଡ଼ିଓ କେତେ ସତ ଏବଂ କେତେ ମିଛ ଆମକୁ କମେଣ୍ଟ କରି ଜଣାନ୍ତୁ ବ୍ୟୁରୋ ରିପୋର୍ଟ କଳିଙ୍ଗ ଟୁଡେ ଲାଇଭ